ବ୍ରହ୍ମଗିରିର ଐତିହ୍ୟ ପଞ୍ଚୁପାଣ୍ଡବ ମେଳନ ଅନୁଷ୍ଠିତ ହୋଇଛି ବ୍ରହ୍ମଗିରିରେ। ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ପଞ୍ଚୁପାଣ୍ଡବ ମେଳନରେ, ଏବଂ ପରିବେଶ ଶାନ୍ତିପୂର୍ଣ୍ଣ ରହିଛି ଏବଂ ଧୀରେ ଧୀରେ ଦୋଳ ସବୁ ଆସିବାରେ ଲାଗିଛି। ଏବଂ ଯାହା ସୂଚନା ରହୁଛି ଏଠାରେ 86 ଦୋଳ ପିଣ୍ଡିକି ଆସନ୍ତି, ଏବଂ ସବୁଠୁ ବଡ଼ ମହାତ୍ମା ଯାହା ରହିଛି ଯେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ଶ୍ରୀକୃଷ୍ଣ ଭକ୍ତମାନେ ଗୋଟିଏ ଦିନରେ ଦର୍ଶନ କରନ୍ତି, ଯାହାକି ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କି ଆମେ ଦେଖୁଛୁ ଆସି ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ବ୍ରହ୍ମଗିରିର ଯଦି ଆମେ କହିପାରିବା, ଇଏ ହେଉଛି ଐତିହ୍ୟ ପରମ୍ପରାର ମୁଖ ସାକ୍ଷୀ। ଏବଂ 2 ବର୍ଷ ବନ୍ଦ ଥିଲା କୋଭିଡ କଟକଣା ପାଇଁ, ଏ ବର୍ଷ କୋଭିଡ କଟକଣା ହଟିବା ପରେ ଏବଂ କୋଭିଡ ଗାଇଡ୍ଲାଇନ୍ ମାନି ଏ ବର୍ଷ ପଞ୍ଚୁପାଣ୍ଡବ ମେଳନକୁ ଆୟୋଜନ କରାଯାଇଛି, ଏବଂ ଶାନ୍ତି ଶୃଙ୍ଖଳାରେ ପଞ୍ଚୁପାଣ୍ଡବ ମେଳନ ଅନୁଷ୍ଠିତ ହୋଇଛି। ଏବଂ ଯାହା ସୂଚନା ଆସୁଛି ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଇଛୁ ଯେଉଁଭଳି ଭାବରେ ମେଳନ ଅନୁଷ୍ଠିତ ହୋଇଛି। ଏବଂ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ପଞ୍ଚୁପାଣ୍ଡବ ଆଜି ମେଳନ ରହିଛି, ଆଜ୍ଞା କିଭଳି ଏହା ଅନୁଷ୍ଠିତ ହୋଇଥାଏ? ଇଏ ପଞ୍ଚୁପାଣ୍ଡବ ମେଳନ, ଇଏ ବ୍ରହ୍ମଗିରିର ପରମ୍ପରା। ଇଏ ମେଳନରେ ଭକ୍ତମାନେ ଇଏ ପାଞ୍ଚ ଜାଗା ବୁଲିକିରି ଦେଖିପାରନ୍ତି ନାହିଁ। ଏଠି ଭଗବାନ ବାସୁଦେବ ଗୋପୀନାଥଙ୍କ ସହ ପଞ୍ଚପାଣ୍ଡବ ମେଳନ ହୁଅନ୍ତି, ଏହି ଗୋଟାକ ହେଉଛି ବ୍ରହ୍ମଗିରିର ପରମ୍ପରା। ଇଏ କୋଭିଡ଼ ସକାଶେ 2 ବର୍ଷ ହେଲା ଲୋକ ମେଳନ ଦେଖିପାରୁନଥିଲେ। ଏଠି ହାରାହାରି 90 ଦଳ 120 ଦଳ ଜୁଟନ୍ତି, ଆଉ କେତେ ଦଳ ରହିଗଲେଣି ସେମାନେ ବି ଆସିପାରୁନାହାନ୍ତି, ତଥାପି 75-80 ଭିତରେ ଦୋଳ ଜୁଟୁଛନ୍ତି, ଆଉ ଏଥିପାଇଁ ଆଜି ଆମକୁ ବହୁତ ଖୁସି ଲାଗୁଛି। ସେ ଯାହା କହୁଥିଲେ ଯେ କୋଭିଡ କଟକଣା ପାଇଁ 2 ବର୍ଷ ବନ୍ଦ ରହିଥିଲା, କିନ୍ତୁ ଏ ବର୍ଷ ପଞ୍ଚୁଦଳ ମେଳନ ଆୟୋଜନ କରାଯାଇଛି, 120 ଦଳ ଆସୁଥାଏ, କିନ୍ତୁ ପାଖାପାଖି ଯାହା ସେ ସୂଚନା ଦେଉଥିଲେ 86 ଦଳ ଆସୁଛି। ଏବଂ ସବୁଠୁ ବଡ଼ କଥା ଯାହା ରହିଥିଲା, ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗୋଟିଏ ଦିନରେ ଦର୍ଶନ କରିଛନ୍ତି ଭକ୍ତମାନେ। ବ୍ରହ୍ମଗିରିରୁ ବାଲୁଙ୍କ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।